ପିଲାମାନେ ଆଜି ଆମେ ଜାଣିବା 6 ଋତୁ ବିଷୟରେ। ଆମର ଋତୁ କେତେଟା ଅଛି? 6ଟି। କଣ କଣ ଅଛି? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ବସନ୍ତ ଋତୁ। ହେଲା 6ଟି ଋତୁ। 6ଟି ଋତୁରେ କଣ ସବୁ ହୁଏ ଆଉ କଣ ସବୁ ପୂଜା ପର୍ବାଣୀ ହୁଏ ଆମେ ଜାଣିବା। ତାହେଲେ ପ୍ରଥମ କୋଉ ଋତୁ ଆସେ? ଗ୍ରୀଷ୍ମ ଋତୁ। କୋଉ ଋତୁ ଆସେ? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ କଣ ସବୁ ହୁଏ? ଖରା ହୁଏ। ପୁରା ଟାଣ ଖରା ହୁଏନି? ତମେ ଚାଲିବା ପାଇଁ ବାହାରେ ଚାଲିବା ପାଇଁ ତମକୁ କଷ୍ଟ ହୁଏନି? ମୁଣ୍ଡ କଣ ହୋଇଯାଏନି ଖରାରେ? ବହୁତ ଜୋର ଖରା ହଉଥିବ, ମୁଣ୍ଡ କଣ ହୋଇଯାଏନି? ତାପରେ ତମେ ଛତା ମାରିକି ଯାଅ, ଦୂର ଜାଗାକୁ ଗଲେ ଛତା ଲଗେଇ ଯାଅନି? ଯେହେତୁ କଣ ପାଇଁ ଲଗେଇ ଯାଅ ଛତା? ଖରା ଆମ ଦେହକୁ କି ମୁଣ୍ଡକୁ ବାଜିବ ନାହିଁ। ତାହେଲେ ଚାଲିଲା ଖରାରେ ଦୂର ଜାଗାକୁ ଯିବା ପାଇଁ ହେଲେ ଆମେ କଣ ସବୁ ନେଇକି ଯାଉ? ଚପଲ, ଓଦା ଗାମୁଛା, ଆଉ ପାଣି ବୋତଲ, ଛତା, ଏସବୁ ଟୋପି ଏସବୁ ଆମେ ନେଇକି ଯାଉ। କଣ ପାଇଁ ନେଇକି ଯାଉ? ନା ଆମ ଦେହରେ ମୁଣ୍ଡରେ ଖରା ନ ବାଜିବା ପାଇଁ ନେଇକି ଯାଉଛନ୍ତି। ହେଲା ଖରା ଦିନରେ କଣ ସବୁ ଆମକୁ ଖାଇବା ପାଇଁ ଭଲ ଲାଗେ? ଆଉ ମେନ୍ କଣ? ପଖାଳ ଖାଇବା ପାଇଁ ଭଲ ଲାଗେନି? ଆଉ ଲେମ୍ବୁ ପାଣି ପିଇବାକୁ ଇଚ୍ଛା ହୁଏନି? ଲେମ୍ବୁ ପାଣି ପିଇବାକୁ ଇଚ୍ଛା ହୁଏନି? ବର୍ଷା ଦିନରେ ସବୁ କଣ ହୁଏ କେମିତି ଜାଣିବ ଏବେ ବର୍ଷା ଦିନ ଆସିଛି ବୋଲି? ବର୍ଷା ହଉଛି। ବର୍ଷା ହେଉଥିବ ପୁରା କଣ ନା ଗଛ ପତ୍ର ପୁରା କଅଁଳି ଥିବ, ସବୁଜ ସବୁଜ ଦେଖା ଯାଉଥିବ। ହେଲା ତାପରେ ଲୋକମାନେ ଛତା ଲଗେଇକି ଯାଉଥିବେ, ବାହାରେ ସବୁ କାଦୁଅ ହେଇଯାଇନଥିବ? ବର୍ଷା ଦିନରେ ସବୁ କାଦୁଅ ହେଇଯାଏନି? ଆଉ ପୋଖରୀ ନଈରେ ପୁରା ଫୁଲ ପାଣି ହେଇକି ରହିଥାଏ, ହେଇଯାଏନି? ହେଇଯାଏନି? ଫୁଲ ପାଣି ସବୁ ହେଇଯାଏନି? ତାହେଲେ ଆଉ ରେନିକୋଟ ମଧ୍ୟ ଦୂର ଜାଗାକୁ ଯିବା ପାଇଁ ହେଲେ ବର୍ଷାରେ ରେନିକୋଟ ନେଇକି ଯାଆନ୍ତିନି? ଆଉ କଣ ସବୁ ନେଇକି ଯାଆନ୍ତି? ଛତା ଆଉ ରେନିକୋଟ ନେଇକି ଯାଆନ୍ତି। ଶରତ ଋତୁ ତାପରେ ବର୍ଷା ପରେ ଶରତ ଋତୁରେ କଣ ହୁଏ? ଶରତ ଋତୁରେ ବର୍ଷା ହୋଇସାରିଲା ପରେ ଶରତ ଋତୁ ଆସେ। ତେଣୁ ଯେତେବେଳେ ଗଛରେ ସବୁ ପାଣି ପଡେ, ଗଛ ମୂଳରେ ସବୁ କଣ ହୁଏ ନା ଗଛ ପତ୍ର ସବୁ କଅଁଳି ଯାଏ, ପୁରା ଚାରିଆଡ ସବୁଜ ସବୁଜ ଦେଖାଯାଏ। କଣ? ସବୁଜ ଦେଖାଯାଏ। କଣ ଦେଖାଯାଏ? ସବୁଜ ଦେଖାଯାଏ। ତାହେଲେ ହେମନ୍ତ ଋତୁରେ କଣ ହୁଏ ନା ଟିକେ ଟିକେ ଶୀତ ଲାଗେ। ହେମନ୍ତ ଋତୁରେ କଣ ହୁଏ ନା ସବୁ ଗଛ ପତ୍ର ଝଡା ଦେଇଥାଏ। କଣ ହୁଏ ନା ଗଛ ସବୁ ପତ୍ର ଝଡା ଦେଇଥାଏ। ତାହେଲେ ଶୀତ ଦିନରେ କେମିତି ଶୀତ ଦିନ ହେଲା ବୋଲି ଜାଣିବ? ସମସ୍ତେ କଣ କରିବେ ନା ଘୋଡେଇ ହେଇକି ବସିବେ। କଣ କରିବେ? ଘୋଡେଇ ହେଇକି ବସିବେ। ଶୀତ ସ୍ୱେଟର ସବୁ ପିନ୍ଧିବେ, ସକ୍ସ ପିନ୍ଧିବେ, ତାପରେ ଗ୍ଲୋଭ୍ସ ମଧ୍ୟ ଲଗେଇବେ। ଶୀତ ହୁଏ ଯେହେତୁ ଘରେ ସବୁ କମ୍ବଳ ବ୍ୟବହାର କରନ୍ତି। କମ୍ବଳ ଘୋଡେଇ ହେଇକି ରାତିରେ ଶୁଅନି? ଶୁଅ। ଏବେ କୋଉ ଋତୁ ଚାଲିଛି? ଶୀତ ଋତୁ ଚାଲିଛି। ତାପରେ ଶୀତ ଋତୁ ପରେ କଣ ହବ ନା ବସନ୍ତ ଋତୁ ହବ। କଣ ହବ? ବସନ୍ତ ଋତୁ ହବ। ବସନ୍ତ ଋତୁ ହେଲେ କଣ ଜାଣିପାରିବ ନା ସବୁ ଗଛରେ ପୁରା ପତ୍ର ସବୁ କଅଁଳି ଯାଇଥିବ, ବହୁତ ଫୁଲ ମଧ୍ୟ ଫୁଟୁଥିବ। କଣ ହଉଥିବ? ବହୁତ ଫୁଲ ମଧ୍ୟ ଫୁଟୁଥିବ। ତାପରେ ଆଉ ପୁରା ନିର୍ମଳ କମ ଶୀତ ହଉଥିବ ଆଉ କମ ଖରା ହଉଥିବ। ତାହେଲେ ପାଗଟା ଆମକୁ ବହୁତ ଭଲ ଲାଗେ। ବସନ୍ତ ଋତୁଟା ବହୁତ ଭଲ ଋତୁ। ବସନ୍ତ ଋତୁରେ ବଢିଆ ଲାଗେ। ସବୁ କଣ ନା ଗଛରେ ବହୁତ ଲେଖା ଫୁଲ ଫୁଟିଥାଏ। ବୁଝିପାରିଲ? ଗ୍ରୀଷ୍ମ ଋତୁରେ ସବୁ କୋଉ ପୂଜା ହୁଏ? ଗ୍ରୀଷ୍ମ ଋତୁରେ କୋଉ ପୂଜା ହୁଏ? କଣ? ଗ୍ରୀଷ୍ମ ଋତୁରେ ପଣା ସଂକ୍ରାନ୍ତି ହୁଏ। କଣ ହୁଏ? ପଣା ସଂକ୍ରାନ୍ତି ହୁଏ। ଆଉ ସାବିତ୍ରୀ ବ୍ରତ ମଧ୍ୟ ହୁଏ। ସାବିତ୍ରୀ ବ୍ରତ ହୁଏନି? ତାପରେ ବର୍ଷା ଋତୁରେ ରଜ ପର୍ବ ହୁଏ। ବର୍ଷା ଋତୁରେ ରଜ ଆଉ ରଥଯାତ୍ରା ହୁଏ। ରଥଯାତ୍ରା ଜାଣିନା? ରଥଯାତ୍ରା କୋଉଠି ଦେଖିଛ କେବେ? ରଥ ଦୌଡ଼ି ଜାଣିଛ? ତାପରେ ଶରତ ଋତୁରେ କଣ ହୁଏ? ଶରତ ଋତୁରେ କଣ ହୁଏ ନା ଶରତ ଋତୁରେ ଦୁର୍ଗା ପୂଜା ହୁଏ। ହେମନ୍ତ ଋତୁରେ କଣ
କଣ ହୁଏ? ହେମନ୍ତ ଋତୁରେ କଣ ହୁଏ? कार्तिक पूर्णिमा हुए। कौन हुए हेमंत ऋतु रे? हेमंत ऋतु रे कार्तिक पूर्णिमा हुए। शीत ऋतु रे बाट ओषा हुए। तम मां मन सब बाट ओषा करंती ना? हां। तापर बसंत ऋतु रे कौन हुए? बसंत ऋतु रे दोल पूर्णिमा हुए। दोल पूर्णिमा रे होली खेलनी? हां। एबे जानि परलो सब ऋतु रे कौन हुए आउ कौ सब पूजा पर्वाणी हुए। जानि परलो टी? हां।